ମୃତ ଏସିଏଫ୍ ସୌମ୍ୟଙ୍କର ନ୍ୟାୟ ଦାବିରେ ଆଜି ଖଇରାରେ 6 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଥିଲା। ବାପା ମା ଏବଂ ଘର ଲୋକ ପ୍ରଥମରୁ ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି। ଡିଏଫ୍ଓ ସୌମ୍ୟଙ୍କୁ ରାତ୍ରି ଟାଇମ୍ରେ ଡ୍ୟୁଟିକୁ ପଠାଉଥିଲେ। ଏଥିରେ ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କର ସମ୍ପର୍କ କଥା ଜଣାପଡ଼ୁଛି। ସୌମ୍ୟଙ୍କର ବାପା ମା ଓ ଭାଇ ଏବଂ ଏହି ଘଟଣା ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିଙ୍କର ରେକର୍ଡ ହୋଇଥିବା ବୟାନକୁ କ୍ରାଇମବ୍ରାଞ୍ଚ ତର୍ଜମା କରୁଛି। ବିଶେଷ କରି ଡିଏଫ୍ଓଙ୍କ ବିଷୟରେ ବିସ୍ଫୋରକ ବୟାନ ଦେଇଥିବା ପୂର୍ବତନ ରାତ୍ର ଜଗୁଆଳୀଙ୍କର ବୟାନର ତର୍ଜମା ମଧ୍ୟ ଚାଲିଛି। ସୌମ୍ୟଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀର ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ଚାଲିଛି। ପୂର୍ବତନ ଜଗୁଆଳୀ ଦେଇଥିବା ବୟାନ କେତେଦୂର ସତ୍ୟ ଏବଂ ଆଜି ପର୍ଯ୍ୟନ୍ତ କାହିଁକି ସେ ଚୁପ୍ ରହିଥିଲେ ଏବଂ ଯଦି ସତ୍ୟ ତାହେଲେ ଏହାର ମୋଡ଼ କୁଆଡ଼େ ଯାଉଛି ତାହା ମଧ୍ୟ ତର୍ଜମା ସାପେକ୍ଷ। ପୁନର୍ବାର ଡିଏଫ୍ଓଙ୍କର ରକ୍ତଚନ୍ଦନ ଚୋରାଚାଲାଣ କରୁଥିବା ମାଫିଆମାନଙ୍କ ସହିତ ସମ୍ପର୍କ ଥିବା ମଧ୍ୟ ଜଣାପଡ଼ିଛି। ଏହି ତଦନ୍ତକୁ ମଧ୍ୟ କେଉଁ ଏକ ଅଦୃଶ୍ୟ ଶକ୍ତି ପ୍ରଭାବିତ କରୁଛି ଏବଂ ସେହି ଚରିତ୍ରମାନଙ୍କୁ ସାମ୍ନାକୁ ଆଣିବାକୁ ଦେଉନାହିଁ।